ହଁ, ନମସ୍କାର, ମୁଁ ବାରିଆ ହେମ୍ବ୍ରମ। ଆଚ୍ଛା, ଆପଣ ଆଜି ଏଠି କାହିଁକି ଆସିଛନ୍ତି ଆପଣ? ଆଜି ଆମ କରଞ୍ଜା କଲେଜର ମାସା ଅର୍ଗାନାଇଜେସନର ମୁଁ ପ୍ରେସିଡେଣ୍ଟ ଏବଂ ଗତକାଲି ଯେତେବେଳେ ମୁଁ ମାସାର ଉଦ୍ଘାଟନ କଲା ପରେ ସାଙ୍ଗେ ସାଙ୍ଗେ ତାପରେ କିଛି ଗୋଟେ ଗୋଟେ ଆମ ସାଙ୍ଗ ହିଁ ଆସିକି ମତେ କହିଲା, ଗୋଟେ ଗରିବ ଛୁଆର ବ୍ଲଡ ଦରକାର। ତ ମୁଁ ସେ ଯେତେବେଳେ କହିଥିଲେ, ସେତେବେଳେ ସଭାଟା ଭଙ୍ଗ ହେଇସାରିଥିଲା। ତ ତ ମୁଁ ମୁଁ ଚିନ୍ତା କଲି, ଏ ଯୋଉ ଦେଖୁଛନ୍ତି ଆପଣ ଫ୍ରଣ୍ଟରେ ଛୁଆଟା, ହଁ ହଁ ଇଏ ପ୍ରତ୍ୟେକ 3 ମାସରେ ଥରେ ବ୍ଲଡ ଦିଆ ହଉଛି। ତ ମୁଁ ସେ ଭାଇର କଥା ଶୁଣିକି ମତେ ମନ ମନ ଦୁଃଖ ହେଲା ଏବଂ ମୁଁ ସେ ପିଲାଙ୍କୁ ସାନ୍ତ୍ୱନା ଦେଲି, ଯୋଉ ମୁଁ ଦେବି। ମୁଁ ମାନେ ମାସାର ପ୍ରେସିଡେଣ୍ଟ ଯେହେତୁ, ପିଲା ତ ଏବେ ନାହାନ୍ତି, ମୁଁ ନିଜେ ଦେବି ବ୍ଲଡ ବୋଲି ତାକୁ ସାନ୍ତ୍ୱନା ଯାହା ହଉ, ଦେଇକି ମୁଁ ଆଜି ଆପଣଙ୍କର ଏଇ ଏହି ଛୁଆକୁ କାମ ବ୍ଲଡ ଦେଇଛି। ବହୁତ ମାନେ ସହଜ ନୁହଁ, କିନ୍ତୁ ଯାହା ହଉ ଆପଣ ଜଣେ ମାସା, ଯୋଉଟା କି ବୋଧେ ମୟୂରଭଞ୍ଜ ଆଦିବାସୀ ଷ୍ଟୁଡେଣ୍ଟସ ଆସୋସିଏସନ ର ସଭାପତି। ଆଜ୍ଞା। ତ ଯାହା ହଉ, ଆପଣଙ୍କର କାମ ଏଇଟା ବହୁତ ଅତୁଳନୀୟ ଆଉ ଏହା ମାନେ ଏହାର ଦାମ କହିହେବନି। ଆଉ ବହୁତ ବହୁତ ଧନ୍ୟବାଦ। ଆପଣ ଯାହା ଗୋଟେ ଗରିବ ପିଲାଙ୍କର ଭବିଷ୍ୟତ ନିମନ୍ତେ ଆପଣଙ୍କର ନିଜ ରକ୍ତ ପ୍ରଦାନ କଲେ। ଠିକ ଅଛି, ଆପଣ ଏହାଙ୍କର ମା। ମା। ଆଚ୍ଛା, ଠିକ ଅଛି। ଆପଣ କଣ କହିବେ ଯେ ଆପଣ ପୂର୍ବରେ ରକ୍ତ ପାଉନଥିଲେ, କେମିତି ବ୍ୟସ୍ତ ବ୍ୟାକୁଳରେ ଥିଲେ, କିନ୍ତୁ ଆଜି ଯୋଉ ଆଉ ମାସାର ଯୋଉ ସଭାପତି ଶ୍ରୀ ଶ୍ରୀମାନ ଆମର କାହ୍ନାଇ ମୁର୍ମୁ ଆପଣଙ୍କ ପିଲା ପାଇଁ ରକ୍ତ ପ୍ରଦାନ କଲେ, ତ ଏଥି ନିମନ୍ତେ ଆପଣ ଖୁସି ଅନୁଭବ କରୁଛନ୍ତି ନା କେମିତି କଣ ଆପଣ କହିବେ ୟାଙ୍କ? ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଜ୍ଞା, ହଁ ମା। ପାଇଲା ପରେ। ହୁଁ। ଠିକ ଅଛି। ଆମର ଯୋଉ ଏହାର ନାଁ କିସ? ସମୀର। ସମୀରଙ୍କର ଯୋଉ ମା, ତାଙ୍କ ମା ମାନେ ଆମର ବି ମା। ଯେହେତୁ ପୂର୍ବରେ ତାଙ୍କ ପକ୍ଷେ ରକ୍ତ ନଥିଲା, ବହୁତ ବ୍ୟସ୍ତ ବ୍ୟାକୁଳତା, ପିଲାର ଜୀବନ ନିମନ୍ତେ କେତେ ଚିନ୍ତିତ ଥିଲା, କିନ୍ତୁ ଯେହେତୁ ଆଜି ଉଚିତ ସମୟରେ ପିଲାଙ୍କର ଜୀବନ ବଞ୍ଚେଇବା ପାଇଁ ସହୃଦୟ ବ୍ୟକ୍ତି ଯିଏକି ମାସାର ସଭାପତି ଆମର ଶ୍ରୀ କାହ୍ନାଇ ମୁର୍ମୁ ଏହାଙ୍କ ଜୀବନ ବଞ୍ଚେଇବା ନିମନ୍ତେ ନିଜର ରକ୍ତ ପ୍ରଦାନ କଲେ, ଏଥି ନିମନ୍ତେ ମା ବି ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ କେମିତି ଧନ୍ୟବାଦ ଜଣେଇବେ, ସେ ଖୁସିର ଲହରୀରେ ଆଖିରୁ ଲୁହ ଝରି ଯାଉଛି ଏବଂ କହିବି ପାରୁନି, କିନ୍ତୁ ଅନୁଭବ ସେ ଏତେ ଖୁସି ଅଛନ୍ତି, ଲୁହ ଦୁଃଖରେ ବି ଝରେ ଏବଂ ଖୁସିରେ ବି ଝରେ, କିନ୍ତୁ ଆଜି ପିଲାର ଜୀବନ ବଞ୍ଚିବା ପାଇଁ ଖୁସିରେ ତାର ଲୁହ ଝରି ପଡ଼ିଯାଉଛି। ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏମିତି ଜନସାଧାରଣଙ୍କୁ ଅନୁରୋଧ, କିଛି ବି ଅସୁବିଧାର ସମ୍ମୁଖୀନ ହେଲେ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏକ ନୂତନ ଯୋଉଟା କି ଆଦିବାସୀ, ହରିଜନ ଏବଂ ଏଇ କରଞ୍ଜିଆ ଆଉ ଓଡ଼ିଶା ମୟୂରଭଞ୍ଜର ବିକାଶ ନିମନ୍ତେ ଗୋଟେ ସଂଗଠନ ଖୋଲା ହେଇଛି, ଯୋଉଟା କି ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଘ। ସମସ୍ତଙ୍କୁ ଅନୁରୋଧ, କିଛି ବି ପ୍ରୋବ୍ଲେମ ଜଣେଇବ ଆମର ସଭାପତି କିମ୍ବା ମାସାର କର୍ମକର୍ତ୍ତାଙ୍କୁ। ସାହାଯ୍ୟ ଆଉ ସହଯୋଗ ପାଇଁ ନିହାତି ଆମର ମାସା ପକ୍ଷରୁ ଆପଣମାନଙ୍କୁ ଆମେ ନିବେଦନ କରୁଅଛୁ ଆଉ ଧନ୍ୟବାଦ। ମୁଁ ରହୁଛି, ନମସ୍କାର।